ଫୁଲମୟ ହୋଇ ଉଠିଛି ଘର। ଯୁଆଡ଼େ ଆଖି ପଡ଼ୁଛି ଦେଖାଯାଉଛି ଫୁଲ ଆଉ ଫୁଲ। ଘରର ପ୍ରବେଶ ପଥଠାରୁ ଆରମ୍ଭ କରି ଡ୍ରଇଂ ରୁମ୍ ଲିଭିଂ ରୁମ୍ ଚାରିଆଡ଼େ ସୁନ୍ଦର ଭାବେ ଶୋଭା ପାଉଛି ରଙ୍ଗ ବେରଙ୍ଗୀର ନାନା ପ୍ରକାର ଫୁଲ ଆଉ ଅନ୍ୟାନ୍ୟ ଘର ସଜା ଉପକରଣ। ବିଗତ ଦେଢ଼ ବର୍ଷ ହେଲା ଏସବୁ ତିଆରିରେ ନିଜକୁ ନିୟୋଜିତ ରଖି ସମ୍ମାନ ସାଙ୍ଗକୁ ଅର୍ଥ ରୋଜଗାର କରୁଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତରାଗୋ ଗାଁର ଝିଅ ଅର୍ପିତା ପ୍ରିୟଦର୍ଶିନୀ ଖଟୁଆ। ଅଦରକାରୀ କାଗଜ, ରଙ୍ଗ, ତୁଳି, କାଟ୍ରେନ୍, ପେନ୍ସିଲ, ରଙ୍ଗୀନ କାଗଜ, କଇଁଚିକୁ ନେଇ କାମରେ ନିୟୋଜିତ ଅର୍ପିତା ସୁନ୍ଦର ଭାବେ ତିଆରି କରୁଛନ୍ତି ନାନା ପ୍ରକାରର କ୍ରାଫ୍ଟ। ସେ କେବଳ ଭଳିକି ଭଳି ସାମଗ୍ରୀ ତିଆରି କରି ଘର ସଜାଉ ନାହାନ୍ତି, ବରଂ କ୍ରାଫ୍ଟ ଗ୍ୟାଲେରୀ ନାଁରେ ୟୁଟ୍ୟୁବରେ ଏକ ଚ୍ୟାନେଲ କରି ସେଥିରେ କଳାକୃତିର ଭିଡ଼ିଓମାନ ଅପଲୋଡ଼ କରି ପାଇଛନ୍ତି ପ୍ରସିଦ୍ଧି। ଜଣେ ଅନ୍ୟତମ ଲୋକପ୍ରିୟ ୟୁଟ୍ୟୁବର ଭାବେ ଆଗକୁ ବଢ଼ୁଛନ୍ତି ଭଦ୍ରକ ଗ୍ରାମାଞ୍ଚଳର ଝିଅ ଅର୍ପିତା। ଏବେ ୟୁଟ୍ୟୁବରେ ତାଙ୍କ ଚ୍ୟାନେଲକୁ ଅନୁସରଣ କରୁଛନ୍ତି 5 ଲକ୍ଷ ଦର୍ଶକ। ବିପୁଳ ସଂଖ୍ୟକ ଦର୍ଶକ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବାରୁ ଅର୍ପିତା ମାସକୁ ଲକ୍ଷେ ଟଙ୍କାର ରୋଜଗାର ପାଉଥିବା କହିଛନ୍ତି। ୱାଲ୍ ହ୍ୟାଙ୍ଗିଂ ଆଉ ଫଟୋ ଫ୍ରେମ୍ ଆଉ ସବୁ ନ୍ୟୁଜ୍ ପେପର୍ରେ ପଟ୍ ସବୁ ଫ୍ଲାୱାର୍ ଭାସ୍ କେମିତି ରିୟୁଜ୍ କରାହେବ ୱେଷ୍ଟ ମେଟେରିଆଲ ଗୁଡ଼ାକ। ଲକ୍ଡାଉନ୍ ପୂର୍ବରୁ ମୁଁ ଏଇଟା ଷ୍ଟାର୍ଟ କରିଥିଲି, କିନ୍ତୁ ଲକ୍ଡାଉନ୍ ଟାଇମ୍ରେ ହିଁ ଲୋକମାନେ ଅଧିକ ମୋ କ୍ରାଫ୍ଟକୁ ଭଲ ପାଇଲେ। ମୋନିଟାଇଜେସନ୍ ପାଇଁ ଯେତିକି ଗୋଟେ ତାର କ୍ରାଇଟେରିଆ ଅଛି ନା, 4000 ଘଣ୍ଟା ୱାଚିଂ ଟାଇମ୍ ଦରକାର, 1000 ସବସ୍କ୍ରାଇବର ଦରକାର। ଦେଢ଼ ବର୍ଷ ପରେ 1 ଲକ୍ଷ କମ୍ପ୍ଲିଟ୍ ହେଲା, କିନ୍ତୁ ତାପରେ ବର୍ଷେ ଭିତରେ ମୋର 5 ଲକ୍ଷ ସବସ୍କ୍ରାଇବର ଏବେ କମ୍ପ୍ଲିଟ୍ ହେଇଯାଇଛି। ଘରର ଅଲିଅଳି ଝିଅ ଅର୍ପିତା ଏବେ ନିଜର ସୁନ୍ଦର ହସ୍ତକଳା ପାଇଁ ବିଖ୍ୟାତ ହେବାରେ ଲାଗିଛନ୍ତି। ଅଦରକାରୀ ଖବର କାଗଜକୁ ନାନା ପ୍ରକାରର ଆକାରରେ କାଟି ତାକୁ ଅଠାରେ ଯୋଡ଼ି ସେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର କାନ୍ଥ ଟଙ୍ଗା, ଦେବ ବିଗ୍ରହ, ଫଟୋ ଫ୍ରେମ୍, ଗୋଲାପ ଫୁଲ, ପେନ୍ଷ୍ଟାଣ୍ଡ, ସୁନ୍ଦର ସୁନ୍ଦର ଦୀପ ଓ କଳସୀ। ଏସବୁ କାମର କୌଶଳ ସେ ନିଜର ଅନୁଗାମୀମାନଙ୍କୁ ଦେବା ପାଇଁ ତିଆରି ବେଳର ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରି ଅନେକଙ୍କୁ ଶିଖାଇବା ସହିତ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ବାପା, ମା, ଜେଜେମା, ଭାଇ ଓ ପରିବାରର ଅନ୍ୟ ସଦସ୍ୟଙ୍କ ଗହଣରେ ଫଟୋ ଦେବାବେଳେ ଅର୍ପିତାଙ୍କ ହାତରେ ରହିଛି ୟୁଟ୍ୟୁବରରୁ ପାଇଥିବା ପ୍ରଶସ୍ତି ଫଳକ। ତାଙ୍କର କ୍ରାଫ୍ଟ ଗ୍ୟାଲେରୀ ଚ୍ୟାନେଲରେ ଅଧିକ ଅନୁଗାମୀ ପାଇଁ ତାଙ୍କୁ ଏଭଳି ପ୍ରଶଂସା ମିଳିଛି। ଅର୍ପିତାଙ୍କ ପିତା ନିରଞ୍ଜନ ଖଟୁଆ କହିଛନ୍ତି, ଝିଅ ସିଟି ପାସ୍ କରି ଘରେ ବସିଥିବା ବେଳେ ସମୟର ସଦୁପଯୋଗ କରି ଏତେ ବାଟ ଯାଇପାରିଛନ୍ତି। ତା କାମରେ ଆମେ ବହୁତ ଖୁସି ବୋଲି ମା କହିଥିବା ବେଳେ ପିଉସୀ କହିଛନ୍ତି, ଆମେ ଚାକିରି କରି ଯାହା କରିପାରିନୁ ସେ ୟୁଟ୍ୟୁବରୁ ସେସବୁ ଘର ପାଇଁ କରିପାରୁଛି। 4000-5000 ଟଙ୍କା କଲା ବାପା ଦିଅନ୍ତୁ, ମୁଁ ଆଣି କାମ କରିବି। ଯାହା ହଉ ଆଣିକି ସେ କାମ କରୁ କରୁ ଆସ୍ତେ ଆସ୍ତେ ବଡ଼ ଧରଣର କାମ କରିକି ବହୁତ ଗୁଡ଼ାଏ କିଟ୍ସ ଆରମ୍ଭ ଦେଇଛି ଆଉ କାମ ଚାଲିଛି, 1 ଲକ୍ଷ ଟଙ୍କା ଭଳି ସିଏ ପାଉଛି। ହଁ, ଆଗାମୀ ଦିନରେ ଝିଅର ଏମ୍ ରହିଛି ଜଣେ ଭଲ କୁଶଳୀ ୟୁଟ୍ୟୁବର ହଉ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସିଏ ସିଟି ପରେ ଏମିତି ଗୋଟେ କିଛି କରୁଥିଲା, ଗଲା ବୋଉ ମୁଁ ଏମିତି ଗୋଟେ କ'ଣ କରୁଛି ବା ତା ବାପା କହିଲେ, ଆଉ କ'ଣ ଝିଅ କାଗଜରେ ସବୁ ଏମିତି କରୁଛି, ଦେଖ ସେ କ'ଣ ତାର କରୁଛି, ଛୁଆ ତାର କରୁଛି କ'ଣ ବସିଛି ଖାଲି ତାର କରୁଛି କରୁ ଆଉ ସିଏ ସବୁ କରିକି ସବୁ ସେଠି ଥୋଇଦେବ, ମୁଁ ସବୁ ତାକୁ ସବୁ ନିଜେ ସଜାଏ। ସେ ତମ ଭାଇଙ୍କ ଝିଅ, ମୋତେ ତ ବହୁତ ଖୁସି ଲାଗୁଛି। ସେ ତ ଫାର୍ଷ୍ଟ ଆସିଥିଲି, ତାର ଦେଖିଲି, ମୋତେ ଏତେ ଖୁସି ଲାଗିଲା, ଏକ୍ସାଇଟ ହେଲା, 2-3ଟା ଉଠେଇକି ନେଇକି ପଳେଇଥିଲି। ମୁଁ ବୋଲି ମୋ ଘର କଲେ କି ମୁଁ ରଖିବି ବୋଲି, ଆଉ ମୋତେ ବହୁତ ଗର୍ବ ଲାଗୁଛି ମୋ ଭାଇଙ୍କ ଝିଅ, ଯାହା ହଉ ତାକୁ ଏତେ ଲୋକ ଦେଖୁଛନ୍ତି, ତାକୁ ଫଲୋ କରୁଛନ୍ତି, ପ୍ଲସ୍ ସେ ଗୋଟେ ଏତେ ବଡ଼ ଭଲ ନାଁ କରିପାରୁଛି। ମୁଁ ଚାହୁଁଛି ସେ ଆହୁରି ଆଗକୁ ଆଗକୁ ଉଠୁ, ଆଉ ଯେହେତୁ ମୋର ସେ ଗୋଟେ ଝିଅ ହେବ, ମୁଁ ନିଜକୁ ବହୁତ ଗର୍ବ ବି ଅନୁଭବ କରୁଛି। ସମୟର ଉପଯୁକ୍ତ ବିନିଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଗ୍ରାମୀଣ ଭଦ୍ରକର ଦୀପଶିଖା ଅର୍ପିତା ଅନ୍ୟମାନଙ୍କୁ ହସ୍ତଶିଳ୍ପ ଜରିଆରେ ଆୟର ମାର୍ଗ ଦେଖାଇ ପ୍ରେରଣା ପାଲଟିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।